ସେଟା ତ ମୋର କର୍ତ୍ତବ୍ୟ ମୁଁ କରିବି। ମୁଁ ଆଉ କିଛି ହେବାକୁ ଚାହୁଁନାହିଁ। ମୁଁ ଗୋଟେ କବି, ବର୍ତ୍ତମାନ କେତେ ଥର ହେବି, 5 ଥର MP ହେଲି, 4 ଥର ପୁଣି MLA ହେଲି, 9 ଥର ହେଇଗଲା। ମୋତେ ଏବେ ଦେଇଛନ୍ତି ସରକାର ଗୋଟେ ପ୍ଲାନିଂ ବୋର୍ଡ଼ର ଦାୟିତ୍ୱରେ, ସେଟା ହେଉଛି କ୍ୟାବିନେଟ୍ ମିନିଷ୍ଟର ରାଙ୍କ ଦେଇଛନ୍ତି, ତା କର୍ତ୍ତବ୍ୟ ମଧ୍ୟ କରୁଛି। ଏବଂ ଏଇଭଳି ଯଦି କିଛି ନୂଆ ନୂଆ ଲୋକ ବାହାରିବେ ଓଡ଼ିଶାରେ, ଓଡ଼ିଶା ଆମର ବିଶ୍ୱବନ୍ଧିତ ହେବ, ସେଥିରେ ମୋର ଆନନ୍ଦ ଅଛି। ମୋର ଆନନ୍ଦ ହେଲା ଦେଶ ପ୍ରେମ ପାଇଁ ଯେଉଁମାନେ ନିଜକୁ ଉତ୍ସର୍ଗ କରନ୍ତି ସେମାନଙ୍କ ସହିତ ମୁଁ ଥାଏ, ମୁଁ ଲୋକଙ୍କ ସହିତ ଥାଏ। ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ମୋର ନିରନ୍ତର ପ୍ରୟାସ ଏବେ ବି ଜାରି ରହିଛି। କ'ଣ ହେବି ନ ହେବି, ଠିଆ ହେବି କି ନ ହେବି, ମୁଁ କହିବ ନା ଭଲ। ଆପଣଙ୍କ ଝିଅ ବି ତ ଜଣେ ସମାଜସେବୀ, ହଁ, ସେ ବି ପୁରସ୍କାର ପାଇବ, ସେ ତା ବାଟରେ ଚାଲିଛି। ଆପଣଙ୍କ ଜ୍ୱାଇଁ କିନ୍ତୁ ରାଜନୀତିରେ ଅଛନ୍ତି, ପୁଣି ଥରେ ଲୋକ ଚାହୁଁଛନ୍ତି ଯେ ଆପଣଙ୍କ ଜ୍ୱାଇଁ ପୁଣି ଥରେ ବିଧାୟକ ହେଇକି ସେ ଉତ୍ତର ନିର୍ବାଚନ। ଆରେ ସେ ପୁରା ବିଧାୟକ ଥିଲା ଏଠୁ ଉତ୍ତରରୁ, ହଁ ଥିଲା ତ, ତେଣୁ ସେଇଟା ମୁଁ କେମିତି କହିବି, ଦଳ ଯୋଗୁଁ ନିଷ୍ପତ୍ତି ନେବ ନା, ଯେ ଆପଣ କିଛି କଥା ହେବେନି। ମୁଁ ତ ମୁଁ କାହିଁ କହିବି, ତୁମେ ତା ସପୋର୍ଟର ଲୋକଟା ତ, ମୋତେ ଭାରି ଭଲ ହେଲା ତୁମକୁ। ଆରେ ମୋ ନିଜକୁ ତୁମେ ସପୋର୍ଟ କରୁଛ, ମୁଁ ତୁମକୁ ଆଉ